Hello friends, welcome to my channel. ଆପଣମାନେ ଭାବୁଥିବେ ଆମେ ମା ପୁଅ ରେଡ଼ି ହେଇ ଆଜି କୁଆଡ଼େ ଯାଉଛୁ ଆଉ ଏକା ଏକା କୁଆଡ଼େ ଯାଉଛୁ। ନାଇଁ ନାଇଁ, ଆମେ ଏକା ନାହୁଁ। ସାମ୍ନାରେ ଦେଖନ୍ତୁ, ଆମର ଡ୍ରାଇଭର ସାର୍ ବସିଛନ୍ତି, ମାନେ ମୋ ହଜବ୍ୟାଣ୍ଡ। ଆମେ ଆଜି ବାହାରିଛୁ ଆମ ଘରକୁ। ସାଇଡ଼୍ରେ ଏଇ ଟ୍ରକ୍ ଗୁଡ଼ାକ ଦେଖି ଆପଣ ଭାବୁଥିବେ ଆମେ କେଉଁ ଏରିଆରେ ଅଛୁ ବା କେଉଁ ଏରିଆକୁ ଯାଉଛୁ। ଆମେ ଆଦାନୀର ଧାମରା ପୋର୍ଟରେ ରହୁଛୁ। ଏଠି କେବଳ ଆପଣମାନଙ୍କୁ ଆଇରନ୍ ଟ୍ରକ୍ ଆଉ railway station, railway track and ବଣ ଜଙ୍ଗଲ, ବଣ ଜଙ୍ଗଲ, ବଣ ଜଙ୍ଗଲ, ଜଙ୍ଗଲ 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 ହିଁ ଦେଖାଯିବ। ଆରେ ନାଇଁ ନାଇଁ, ସେମିତି ଭାବନ୍ତୁନି ଯେ ଏଠି ଆଉ କେହି ରହୁନାହାନ୍ତି। ଏଠି ସବୁ ମଣିଷମାନେ ହିଁ ରହୁଛନ୍ତି, କାହିଁକି ନା ଏଠି ସେମାନେ ଜବ୍ କରୁଛନ୍ତି। କିନ୍ତୁ ଆ ଭିତରେ ରହିବା ବନ୍ଦୀ ଜୀବନଠୁ ବି କଷ୍ଟକର, କାହିଁକି ନା ଆମେ ବାହାରକୁ ବାହାରିବା ପାଇଁ ଆମର ଗେଟ୍ ପାସ୍ ଦରକାର ହୁଏ। ହଜବ୍ୟାଣ୍ଡଙ୍କର ବିନା କାର୍ଡ଼ର ପରମିସନରେ ଆମେମାନେ ପଦାକୁ ଯାଇପାରିବୁ ନାହିଁ। ତେଣୁ ଯେବେ ବି ଯିବୁ, କାର୍ଡ଼ର ପରମିସନ୍ ମିଳିଲେ। ତେଣୁ ଆମେମାନେ ଆଜି ବାହାରିଛୁ ଘରକୁ, ମାନେ ମୋ ବାପ ଘରକୁ, କାହିଁକି ନା ଆମ ଘରେ ଖୁଦୁରୁକୁଣୀ ପୂଜା ଅଛି କାଲି। ମୁଁ 2 ଦିନର ଭିଡ଼ିଓ ଏକା ସାଙ୍ଗରେ ଅପଲୋଡ଼ କରିଛି, କେବଳ ମୁଁ ଘରକୁ ଯିବା ଆଉ ପୂଜାର ଭିଡ଼ିଓ, କାହିଁକି ନା ଇଣ୍ଟରେଷ୍ଟିଂ ଜିନିଷଟା କେବଳ ପୂଜା ପାଇଁ ହିଁ ଥିଲା। ପୂଜା ପାଇଁ ହିଁ ମୁଁ ଘରକୁ ଆଜି ଯାଉଛି। ସବୁବେଳେ ତ ଘରକୁ ଯାଇ ହେଉନି, ଯେହେତୁ ଦୂର ବାଟରେ ରହୁଛି। ତେଣୁ ଯେତେବେଳେ କିଛି ପୂଜା ପାର୍ବଣ ପଡ଼େ, ମୁଁ ଟିକେ ଘରକୁ ଯିବା ପାଇଁ ଭଲ ପାଏ, ଖାସ୍ କରି ବାପ ଘରକୁ। ତେଣୁ ଆଙ୍କୁ କହିଥିଲି, ପ୍ଲାନ୍ କରିଥିଲି, ସକ୍ସେସ୍ ହେବ କି ନାହିଁ ଜାଣିନଥିଲି, କିନ୍ତୁ ଆସ୍ତେ ଆସ୍ତେ ସକ୍ସେସ୍ ହେଇଗଲା। ବାଟ ଯାକ ଏଇ ଯେଉଁ ଧଳା ଧଳା ସୁନ୍ଦର ଫୁଲ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କାଶତଣ୍ଡି ଫୁଲ। ଆଶ୍ୱିନ ମାସର ଆଗମନରେ ମା ଦଶଭୁଜାଙ୍କ ସ୍ୱାଗତ କରିବା ପାଇଁ ଏଇ ଫୁଲ ସବୁ ବହୁତ ସୁନ୍ଦର ହେଇ ଫୁଟିଥାଏ। ଚାଲୁ ଚାଲୁ ଆମେ ରହିଗଲୁ ଟିକେ ଜାରକା ପାଖରେ। ସେଠି କିଛି ଗୁପଚୁପ ଖାଇକି ଟିକେ ରେଷ୍ଟ ନେଲୁ। ତାପରେ ପୁଣି ଆମେ ବାହାରିଗଲୁ ଆମର ଗନ୍ତବ୍ୟ ସ୍ଥଳକୁ। ବେଶୀ ସମୟ କେଉଁଠି ରହି ହୁଏ ନା, କାହିଁକି ନା ଛୋଟ ପିଲାକୁ ନେଇକି ସାଙ୍ଗରେ କୁଆଡ଼େ ଗଲେ ଯେତେ ଜଲ୍ଦି ଘରେ ପହଞ୍ଚିବା ପାଇଁ ଇଚ୍ଛା ହୁଏ, କାହିଁକି ନା ପିଲା ଏତେ ବାଟ ଜର୍ଣ୍ଣିଂ କଲା ପରେ ପିଲାକୁ ଟାୟାର୍ଡ଼ ଲାଗେ ଆଉ ପିଲା ଜୋରରେ କାନ୍ଦେ। ଆପଣ ବାଟ ଯାକ ଦେଖିବେ କେତେ ସୁନ୍ଦର ସୁନ୍ଦର କାଶତଣ୍ଡି ଫୁଲ ଫୁଟିଛି, କାହିଁକି ନା ଆଶ୍ୱିନ ମାସରେ ବହୁତ ଜାଗାରେ ଏଇସବୁ ଫୁଲ ଫୁଟିଥାଏ। ମାଆଙ୍କ ଆଗମନ ଏଇ ଫୁଲକୁ ଦେଖିଲେ ଜଣା ପଡ଼ିଯାଏ। ମଣିଷମାନେ ସିନା ଭଗବାନଙ୍କୁ ଭୁଲି ଯାଉଛନ୍ତି, କିନ୍ତୁ ପଶୁପକ୍ଷୀ, ଫୁଲ, ଗଛଲତା ଏମାନେ ସବୁବେଳେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ସବୁବେଳେ ତତ୍ପର ହେଇଥାନ୍ତି, ଖାସ୍ କରି ଫୁଲ। ତେଣୁ କାଶତଣ୍ଡି ଫୁଲ ମାଆଙ୍କ ଆଗମନରେ ବହୁତ ସୁନ୍ଦର ଭାବରେ ଆଶ୍ୱିନ ମାସର ଆଗମନରେ ଧରାପୃଷ୍ଠରେ ଫୁଟିଥାଏ। ବାଟଯାକ କେତେ ନଈ, କେତେ ପେଟ୍ରୋଲ ପମ୍ପ, ଏସବୁକୁ ଆମେ କ୍ରସ୍ କ୍ରସ୍ କରି କରି ଗଲୁ। ଦେଖୁ ଦେଖୁ ଆସି ମହାନଦୀ ପହଞ୍ଚିଗଲା। ହାଲକା ହାଲକା ଅନ୍ଧାର ହେଇ ଆସୁଥାଏ। ମହାନଦୀ ପାଖରେ ଆମେ ଠିଆ ହେବାକୁ ଇଚ୍ଛା ଥିଲେ ବି ଝିପ୍ ଝିପ୍ ବର୍ଷା କାରଣରୁ ଆମେ ସେଠାରେ ରହିଲୁନି, କାହିଁକି ନା ଆମର ଲେଟ୍ ହେଉଛି। ତେଣୁ ଦୂରରୁ ଯେତିକି ଦେଖାଯାଉଥିଲା ମୁଁ ସେତିକିରେ ହିଁ ଭିଡ଼ିଓ କରିଦେଲି। ଆପଣମାନେ ନିଶ୍ଚିନ୍ତ ମହାନଦୀ ତ ଦେଖିଥିବେ, ତେଣୁ ଏଥିରେ କିଛି ଡାଉଟ୍ ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇଲେ ହିଁ ଦେଖିବେ। ତଥାପି ଆପଣମାନଙ୍କ ଖୁସି ପାଇଁ ମୁଁ ଏ ଭିଡ଼ିଓରେ ମହାନଦୀକୁ ଆଡ଼୍ କରିଦେଇଛି। ଏଇ ନଦୀରେ ବହୁତ ଗଭୀର ପାଣି ଥାଏ ଆଉ ଏଥିରେ ବହୁତ ମାଛ ବି ଥାଆନ୍ତି। ଲୋକମାନେ ଏ ନଦୀରୁ ମାଛ ମାରି ତାଙ୍କ ଜୀବିକା ନିର୍ବାହ କରନ୍ତି। ମୋତେ ବହୁତ ଭଲ ଲାଗେ, କିନ୍ତୁ ପାଣି ଆଉ ନିଆଁ ଏ ଦୁଇଟା ଜିନିଷକୁ ଦେଖିଲେ ମୋତେ କାହିଁ ଭାରି ଭୟ ଲାଗେ। ମୁଁ ସବୁବେଳେ ଏ ଜିନିଷ ଦୂରରୁ ଦେଖେ। ଏମିତି କଥା ହଉ ହଉ ଆସିକି କଟକ ଏରିଆ ପହଞ୍ଚିଗଲା। କଟକରୁ ବାହାରିଲା ପରେ କେତେବେଳେ ଯେ ମୁଁ ଆସିକି ଆମ ଲୋକାଲ୍ ମାର୍କେଟ ନିଆଳିରେ ପହଞ୍ଚିଗଲି, ସେଇଟା ମୁଁ ଜାଣିପାରିଲିନି, କାହିଁକି ନା ସନ୍ଧ୍ୟା ହେଇ ଅନ୍ଧାର ହେଇ ଆସୁଥିଲା। ଗାଡ଼ି ଭିତରେ ଆମେ ମା ପୁଅ ବସିକି ମୋବାଇଲରେ କିଛି ଗୀତ ଶୁଣୁଥିଲୁ। ମୁଁ ନୁହେଁ, ମୋ ପୁଅର ଫେଭରେଟ୍ ଗୀତ ସୁନା ପଞ୍ଜୁରୀର ଶାରୀ। ଏଇ ଗୀତଟାକୁ ସେ ସବୁବେଳେ ଦେଖିବା ପାଇଁ ଭଲ ପାଏ, ଯେଉଁଥିରେ ବିଜୟ ମହାନ୍ତି ତା ଅଜାଙ୍କ ଭଳିଆ ଦେଖାଯାଆନ୍ତି। ମୋ ପୁଅ ତାକୁ ବହୁତ ଖୁସିରେ ବସି ମୋବାଇଲରେ ଦେଖୁଥିଲା। ତାକୁ ମୁଁ ଦେଖାଉଥିଲି ଆଉ ସେ ଦେଖୁଥିଲା। ଏମିତି କଥା ହଉ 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 କେତେବେଳେ ଆସି ଆମ ଗାଁ ପହଞ୍ଚିଗଲା ମୁଁ ଜାଣିପାରିଲିନି। ପୁଣି ଭାବିଲି, ଆରେ ମାର୍କେଟରୁ କିଛି ନେବାର ଥିଲା, କିନ୍ତୁ ସେସବୁ ଭାବିଲା ବେଳକୁ ବର୍ଷା ସାଂଘାତିକ ଉଠେଇକି ଆସିଲାଣି। ମୁଁ କହିଲି ନାଇଁ, ପରେ କିଛି ନେଇଯିବା, ଆଗ ଘରେ ପହଞ୍ଚି ପହଞ୍ଚିଯିବା ଦରକାର, କାହିଁକି ନା ଘରୁ ଋଷଭର ଅଜାଙ୍କ ଫୋନ୍ ବାରମ୍ବାର ଆସୁଥିଲା ଯେ ତମେମାନେ କେତେବେଳେ ଆସି ପହଞ୍ଚିବ। ଦେଖୁ ଦେଖୁ ଆମ ଘର ଆସି ପହଞ୍ଚିଗଲା। ଆମେମାନେ ଆସି ଘରେ ଆରାମସେ ପହଞ୍ଚିଗଲୁ, କିନ୍ତୁ ବାଟ ଯାକ ଝିପ୍ ଝିପ୍ ବର୍ଷା ସେମିତି ଲାଗି ରହିଥାଏ। ଘରେ ପହଞ୍ଚିଲା ବେଳକୁ ସମସ୍ତେ ଋଷଭକୁ welcome କରିବାକୁ ଅପେକ୍ଷା କରିଥିଲେ, କିନ୍ତୁ ମୁଁ ସେ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ନା ପୁଅକୁ ଧରି ସବୁବେଳେ ଭିଡ଼ିଓ କରିବା ପସିବଲ୍ ନୁହଁ। ଏଇଠି ଆମେ ତା ପରଦିନର ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଆମେ ଦୁଇ ଭଉଣୀ ଜଲ୍ଦି ଜଲ୍ଦି ଉଠି ସବୁ କାମଦାମ ସାରି ଦେଇଥିଲୁ। 4ଟା ବେଳେ ଆମର ଗୋଟେ କାମ ଥିଲା ଯେ ପୂଜା ପାଇଁ ସବୁ ପ୍ରିପେୟାର କରିବା। ମୋତେ ଦେଖିକି ମୋ ସାନ ଭଉଣୀ ପୁରା ଗୋଡ଼ ହାତ ଲମ୍ବେଇକି ବସି ପଡ଼ିଲା। କହିଲା, ଦିଦି, ତୁ ଚିତା ପକେଇବୁ, ତୁ ଡେକୋରେସନ୍ କରିବୁ। ମୁଁ କହିଲି, ଠିକ୍ ଅଛି, ମୁଁ କରିବି, କିନ୍ତୁ ପୂଜା ତ ତୁ ହିଁ କରିବୁ ନା? ନା, ହଁ, ମୁଁ କରିବି, କିନ୍ତୁ ତୁ ଚିତା ପକେଇବୁ। ତାକୁ ମୋ ହାତରେ ପକାଯାଇଥିବା ଚିତା କୁଆଡ଼େ ବହୁତ ଭଲ ଲାଗେ ଆଉ ସୁନ୍ଦର ଲାଗେ। ସେଥିପାଇଁ ମୋତେ ସେ ସବୁବେଳେ କହେ ଯେ ତୁ ହିଁ ଚିତା ପକେଇବୁ। ମୁଁ ଏଇଠି ଢିଙ୍କିରେ ଚିତା ପକେଇଦେଲି ଠାକୁରଙ୍କ ପାଇଁ ତଳେ, ଆଉ ଠାକୁର ଯେଉଁ ଜାଗାରେ ବସିବେ ସେ ଜାଗାରେ ମଧ୍ୟ ଚିତା ପକେଇ ସବୁ କିଛିକି ସଜାଡ଼ି ଦେଲି। ସବୁ କିଛି ଡେକୋରେସନ୍ ଠିକ୍ ଠାକ୍ ହେଇଗଲା ପରେ ମୋ ସାନ ଭଉଣୀ କହୁଛି, ବା, ତୁ ତ ବଢ଼ିଆ ସୁନ୍ଦର ସେ ସଜବାଜ କରିଦେଲୁ। ସେଥିପାଇଁ ମୁଁ ସବୁବେଳେ କହେ, ଯାହା ବି ଓଷା ଥାଉ ତୁ ଟିକେ ଆସିଲେ ଭଲ ହବ। ଆମେମାନେ ଆମ ବଡ଼ ଭଉଣୀକି ବି ବହୁତ ମିସ୍ କରୁ, କାହିଁକି ନା ସିଏ ବି ଟିକେ ଆସିଲେ ଆମମାନଙ୍କୁ ଭଲ ଲାଗେ। କିନ୍ତୁ ତାର ପରିସ୍ଥିତି ନେଇ, ପରିସ୍ଥିତି ମାନେ ଆପଣ କିଛି ଅଲଗା ଭାବିବେନି, କାହିଁକି ନା ତାର ଗୋଟେ ଛୋଟ ପୁଅ ଯେହେତୁ ଅଛି, ତାର ଦେହର ପରିସ୍ଥିତିକୁ ନେଇ ସେ ସବୁବେଳେ ତତ୍ପର ରୁହେ। ତାର କିଛି ବି ଅସୁବିଧା ହେଲେ ସେ ଜମା ବି ସହିପାରେନି। ତେଣୁ ତାର ଛୋଟ ପୁଅ ତ, ତାକୁ ନେଇ ସେ ସବୁବେଳେ କୁଆଡ଼େ ନା କୁଆଡ଼େ ଯିବା ପାଇଁ ଭଲ ପାଏନି। ତେଣୁ ସେ ଟିକେ ବଡ଼ ହେଇଗଲେ ସେ ଆମ ପାଖକୁ ଏସବୁ ଅକେଜନ୍ରେ ଆସିକି ପହଞ୍ଚିଯିବ, ଏଇଟା ଆମେ ଜାଣିଛୁ। ତେଣୁ ଏଇ ବର୍ଷ ଆମେ ଦୁଇ ଭଉଣୀ ଭଲସେ ସେଲିବ୍ରେଟ୍ କରିଦେଉଛୁ। ଆମେ ତ ତା ପାଖକୁ ଯାଇପାରିବୁନି କି ସେ ଆମ ପାଖକୁ ଆସିପାରିବନି, ତେଣୁ ଆମେ ଦୁଇ ଜଣ ମିଶି ସବୁକିଛି ଏକା ଏକା କରି ସେଲିବ୍ରେଟ୍ କରିଦେଲୁ। ତାପରେ ପୂଜା ଆରମ୍ଭ ହେଇଗଲା। ସାନ ଭଉଣୀ ତାର ବସିକି ବହି ବୋଲିକି ପୂଜା ଆରମ୍ଭ କରିଦେଲା। ଠାକୁରଙ୍କ ପାଖରେ ପୂଜାପୂଜି ସରିଲା ପରେ ଆମେ ମୁଣ୍ଡିଆ ମାରି ପ୍ରସାଦ ପାଇ ଦେଇଥିଲୁ। ପ୍ରସାଦର ଭୋଗ ମୁଁ କେବେ ଭିଡ଼ିଓରେ ଅପଲୋଡ଼ କରେନି। ଆପଣମାନେ ଜାଣିଥିବେ, ଠାକୁରଙ୍କୁ ପ୍ରସାଦ ଲାଗିଲେ ଭିଡ଼ିଓ କରନ୍ତିନି। ତେଣୁ ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଦେଖି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.